ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୋରାପୁଟ ସସ୍ମିତା ମେଲେକା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ଓଡ଼ିଶାର ଜନଜାତି ବର୍ଗର ଭାଇ ଭଉଣୀମାନଙ୍କ ଉପରେ ରହିଥିବା ସେହି ଛୋଟ ଛୋଟ ମକଦ୍ଦମା ଗୁଡ଼ିକୁ ପ୍ରତ୍ୟାହାର କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। 3 ଗୋଟି ବିଭାଗର ଅଧୀନରେ ରହିଥିବା ମୋଟ 48,018 ଗୋଟି ମାମଲାକୁ ସେ ପ୍ରତ୍ୟାହୃତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରିବେଶ ବିଭାଗ, ଗୃହ ବିଭାଗ ଏବଂ ଅବକାରୀ ବିଭାଗରେ ରହିଥିବା ମାମଲା ଗୁଡ଼ିକୁ ପ୍ରତ୍ୟାହାର କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରି ବହୁତ ବଡ଼ ଉପକୃତ କରିଛନ୍ତି। ଏଥିରେ ହଜାର ହଜାର ଜନଜାତି ବର୍ଗର ଭାଇ ଭଉଣୀମାନେ ଉପକୃତ ହୋଇପାରିବେ ଏବଂ ସେମାନେ ଖୁସିରେ ଜୀବନଯାପନ କରିପାରିବେ। ରୋଜଗାର ପନ୍ଥା ଆପଣେଇବାକୁ ଯାଇକି ଜନଜାତି ବର୍ଗର ଭାଇ ଭଉଣୀମାନେ ସେହି ଛୋଟ ଛୋଟ ମାମଲାରେ ସନ୍ଧି ହୋଇଯାଆନ୍ତି ଏବଂ ଦିନକୁ ଦିନ ସେହି ମାମଲା ଗୁଡ଼ିକ ଏତେ ଜଟିଳ ହୋଇପଡ଼େ ଯେ ତାହା କେବେ ଶେଷ ହୋଇନଥାଏ। କିନ୍ତୁ ଆଜି ସେହି ମାମଲା ଗୁଡ଼ିକୁ ପ୍ରତ୍ୟାହାର କରିବା ପାଇଁ ନିର୍ଦ୍ଦେଶ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି। ଏଥିରେ ହଜାର ହଜାର ଭାଇ ଭଉଣୀମାନେ ଉପକୃତ ହୋଇପାରିବେ। ନିଶ୍ଚିନ୍ତ ଭାବରେ ମୁଁ ଜନଜାତି ବର୍ଗର ଝିଅ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୋରାପୁଟ ସମସ୍ତ ଜନଜାତି ବର୍ଗର ଏବଂ କୋରାପୁଟ ଜନଜାତି ବର୍ଗର ଭାଇ ଭଉଣୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଅଛି।